ତ hello guys, welcome to my mini vlog। ମୁଁ ସକାଳୁ ସକାଳୁ ଗାଧୋଇ ସାରି ବାହାରି ସାରିଥିଲି ଡ୍ୟୁଟି ଯିବା ପାଇଁ। ତ ଛାନିଆ ମାନିଆ ଚାଲିନି ଖାଇବାକୁ, କାହିଁକି ନା ମୋର ଟିକେ ଲେଟ୍ ହେଇଥିଲା। ତ ବୋଉକୁ ମୁଁ ଫଟାଫଟ ଖାଇବା ମାଗି ଦେଇଥିଲି। ସିଏ ବି ଡେରି ନକରି ମୋତେ ଫଟାଫଟ ଦେଇ ଦେଇଥିଲା ଖାଇବା। ଖାଇବାରେ ଥିଲା କୋବି ଘାଣ୍ଟ ଆଉ ରୁଟି। ତ ମୁଁ ଲେଟ୍ ନକରି ସଟାସଟ ଖାଇବାରେ ଲାଗିଗଲି, କାହିଁକି ନା ଏମିତିରେ ବି ମୋତେ ବହୁତ ଜୋରସେ ଭୋକ ଲାଗିଥିଲା ଆଉ ଲେଟ୍ ବି ହେଇଯାଇଥିଲା ଡ୍ୟୁଟି ଯିବା ପାଇଁ। ତ ଆପଣମାନେ ଦେଖୁଥିବେ ମୁଁ କେମିତି ଖାଇବାରେ ବ୍ୟସ୍ତ। ତ ଖାଇବାଟା ବହୁତ ବି ଟେଷ୍ଟି ଥିଲା। ତ ଖାଇ ଖୁଆ ସାରି ମୁଁ ଚାଲିଗଲି ଡାଇରେକ୍ଟ ମୁହଁ ଧୋଇବାକୁ। ତ ମୁହଁ ଧୋଇ ଧୁଆ ସାରିବା ପରେ ମୁଁ ଆସିକି ଟିକେ ମୋ ମୁହଁରେ କ୍ରିମ୍ ଲଗେଇଥିଲି, କାହିଁକି ନା ଶୀତ ଦିନ ନା, ମୁହଁ ବହୁତ ଫାଟୁଛି। ମୁହଁରେ ଲଗେଇ ସାରି ମୁଁ ବାହାରି ଯାଇଥିଲି ଡ୍ୟୁଟି। ତ ଗାଡ଼ିରେ ଯିବା ଟାଇମ୍ରେ ବହୁତ ଥଣ୍ଡା ଲାଗୁଛି। ଆପଣ ଆଡ଼େ ଥଣ୍ଡା ଅଛି କି ନାହିଁ, ଟିକେ ଜଣେଇବେ। ତ ଡ୍ୟୁଟି ଯିବା ବାଟରେ ଗୋଟେ ଟୋଲଗେଟ୍ ପଡ଼େ। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଯେତେବେଳେ ବି ଏପଟେ ଯାଉଛନ୍ତି, ଟିକେ ଦେଖିକି ଯିବେ, କାହିଁକି ନା ପ୍ରାୟ ଟାଇମ୍ ଏଠି ଚେକିଂ ହୁଏ। ଲୋକେସନଟା ହେଉଛି ଗଡ଼ଦଳିଆରୁ ବୈଶିଙ୍ଗା ଯିବା ରୋଡ଼। ତ ଆସି ମୁଁ କ୍ୟାମ୍ପ ପାଖରେ ପହଞ୍ଚି ଯାଇଥିଲି। ମୁଁ ଭାବୁଥିଲି ମୋର ଲେଟ୍ ହେଇଛି, ସବୁ ପିଲା ଆସିକି କାମରେ ବାହାରି ସାରିବେନି। ହେଲେ ଆସିକି ଦେଖେ ତ କେହି ବି ଆସିନାହାନ୍ତି। ତ ମୁଁ ଆସିକି ଗଜାନନଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇସାରି କ୍ୟାମ୍ପ ଭିତରକୁ ଗଲି। ତ ମୁଁ ପହଞ୍ଚି ସାରିବା ପରେ ମୋର ଗୋଟେ ଗୋଟେ ଭାଇ ଆସିକି ପହଞ୍ଚିଲେ। ଆସିକି ପହଞ୍ଚିଛନ୍ତି କି ନାହିଁ, ସାର୍ଙ୍କୁ ମାଗିଲେନି ବୁଟ୍, ସାର୍ ବୁଟ୍ ଦିଅ। ଛାନିଆ ହେଇଗଲେନି ଭାଇ ଗୁଡ଼ା ଆମର ବୁଟ୍ ନେବା ପାଇଁ। ତ ବୁଟ୍ ନେଇ ନୂଆ ସାରି ତ ଆମେ ବାହାରି ଯାଇଥିଲୁ କାମରେ। ତ କ'ଣ କରିବା ଆଜ୍ଞା, ଆମେ ତ ଗରିବ ଲୋକ, ଖଟିଲେ ଖାଇବା। ତ କାମ ସାରି ସୁରା ସାରି ମୋର 8 ଘଣ୍ଟା ଡ୍ୟୁଟି କମ୍ପ୍ଲିଟ୍ ହେଇଯାଇଥିଲା। ତ ଘରକୁ ମୁଁ ପଳେଇ ଆସିଥିଲି। ତ ଆପଣମାନେ ଭାବୁଥିବେ ମୁଁ କେଉଁ କାମ କରୁଛି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ଫଲୋ କରିକି ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।